ଦିଲ ଦେଲା ଡନ୍, ଡନ୍ର ଗୁଡ଼ିଆ ହେବ ପାକିସ୍ତାନର ପ୍ରଧାନମନ୍ତ୍ରୀ। 66 ବର୍ଷର ମାଫିଆ ବସ୍, 39 ବର୍ଷର ହିରୋଇନ, ପାକିସ୍ତାନରେ ଲେଖା ହେଉଛି ନୂଆ ପ୍ରେମ କାହାଣୀ। ଦାଉଦ ଇବ୍ରାହିମ ଦୁନିଆର ସବୁଠାରୁ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ଡି କମ୍ପାନୀର ବସ୍, ଯିଏ ଭାରତର ପବ୍ଲିକ୍ ଏନିମି ନମ୍ବର ୱାନ୍, ଯିଏ ଆମେରିକା ପାଇଁ ଗ୍ଲୋବାଲ୍ ଟେରରିଷ୍ଟ। ସେଇ ମୁଛଡ଼ ଓରଫ ଦାଉଦ ଇବ୍ରାହିମ ପୁଣି ଥରେ ଆଉ ଜଣେ ହିରୋଇନ୍ଙ୍କ ପ୍ରେମରେ ପଡ଼ିଛି। 80 ଦଶକରେ ମନ୍ଦାକିନୀ ପ୍ରେମରେ ପାଗଳ ଥିବା ଦାଉଦ ଏବେ ଜଣେ ପାକିସ୍ତାନୀ ହିରୋଇନ୍ଙ୍କୁ ହୃଦୟ ଦେଇଛି। ଝିଅ ବାହାଘର ସାରି ନାତି ନାତୁଣୀ ଖେଳାଉଥିବା ଦାଉଦ 66 ବର୍ଷ ବୟସରେ ଯେଉଁ ହିରୋଇନ୍ ପ୍ରେମରେ ପଡ଼ିଛି, ତାଙ୍କ ବୟସ ହେଉଛି 39। ନାଁ ହେଉଛି ମେହବିସ ହୟାତ। ମେହବିସ ଓ ଦାଉଦ ପ୍ରେମ କାହାଣୀ ଗୁପଚୁପ ଚାଲୁଥିଲା, କିନ୍ତୁ ପାକିସ୍ତାନୀ ମିଡିଆ ଏହାକୁ ପବ୍ଲିକ୍ କରିଦେଇଛି। କୁହାଯାଉଛି ଯେ ଏହାକୁ ନେଇ ଦାଉଦ ସନ୍ତୁଷ୍ଟ ନାହିଁ। ବିଗ୍ ବସ୍ ଚାହୁଁଥିଲା ତା ଚୋରା ପ୍ରେମ ଦୁନିଆ ନଜରକୁ ନ ଆସୁ। ଦାଉଦ ସହ ପ୍ରେମକୁ ନେଇ ମେହବିସ୍କୁ ଅନ୍ଲାଇନ୍ରେ ଟ୍ରୋଲିଂର ଶିକାର ହେବାକୁ ପଡ଼ୁଛି। ଖାସ୍ ଏଇଥିପାଇଁ ଯେ ଦୁହିଁଙ୍କ ମଧ୍ୟରେ ବୟସ ବ୍ୟବଧାନ 27 ବର୍ଷ, କିନ୍ତୁ ମେହବିସ୍ ବିନ୍ଦାସ ସେ ଏହାକୁ ନେଇ କିଛି ଖାସ୍ ବିବ୍ରତ ନାହାନ୍ତି। ଗାୟିକା ଓ ଅଭିନେତ୍ରୀ ମେହବିସ୍ଙ୍କ ଫିଲ୍ମ କ୍ୟାରିୟର 2009ରୁ ଆରମ୍ଭ ହୁଏ। ପ୍ରଥମ ଫିଲ୍ମ ଥିଲା ଇନ୍ସାଲ୍ଲା। ଏହି ଫିଲ୍ମ ପରେ ମେହବିସ୍ ଲଲିଉଡ଼ରେ ନିଜ ଜାଗା ପକ୍କା କରିପାରିଥିଲେ। କୁହାଯାଏ ପାକିସ୍ତାନର ସବୁଠାରୁ ସେକ୍ସିଏଷ୍ଟ ଆକ୍ଟ୍ରେସ୍ମାନଙ୍କ ଭିତରେ ମେହବିସ୍ଙ୍କ ଜୀବନ ଗୋଟିଏ ଆଇଟମ୍ ନମ୍ବର ବଦଳାଇ ଦେଇଥିଲା। ଆଇଟମ୍ ନମ୍ବରରେ ମେହବିସ୍ଙ୍କ ଲଟକା ଝଟକା ଦେଖି ରିଟାୟାରମେଣ୍ଟ ଏଜ୍ରେ ଥିବା ଡନ୍ ପାଗଳ ହୋଇଯାଇଥିଲା। 2019 ମସିହାରେ ପ୍ରଥମ ଥର ପାଇଁ ରଙ୍ଗିଲା ଡନ୍ର ନଜର ମେହବିସ୍ ଉପରେ ପଡ଼ିଥିଲା, ଆଉ ଏହାପରେ ଆରମ୍ଭ ହୋଇଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଓ ହିରୋଇନ୍ଙ୍କ ଲଭ୍ ଷ୍ଟୋରି। କିନ୍ତୁ ଲାଇଫ୍କୁ କିଙ୍ଗ ସାଇଜ୍ ଜିଇଁବାରେ ବିଶ୍ୱାସ କରୁଥିବା ଦାଉଦ ତା ପ୍ରେମିକାକୁ ଏମିତି ଗିଫ୍ଟ ଦେଇଥିଲା ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। ପାକିସ୍ତାନର ସବୁଠାରୁ ବଡ଼ ନାଗରିକ ସମ୍ମାନ ତମାଗେ ପାକିସ୍ତାନ ମେହବିସ୍କୁ 2019ରେ ମିଳିଥିଲା। ଭାରତରେ ଭାରତ ରତ୍ନର ସ୍ଥାନ ଯାହା, ପାକିସ୍ତାନରେ ତମାଗେ ପାକିସ୍ତାନର ସ୍ଥାନ ସେୟା। ମେହବିସ୍ ତମାଗ ଏ ପାକିସ୍ତାନୀ ମଡେଲ ସହିତ ନିଜର ଫଟୋ ସେୟାର କରିଥିଲେ, କିନ୍ତୁ ନିନ୍ଦୁକ ଟ୍ରୋଲିଂ କରିବା ଆରମ୍ଭ କରିଦେଇଥିଲେ। କହିଥିଲେ ମେହବିସ୍କୁ ଏହି ମେଡାଲ ଦାଉଦ ପାଇଁ ମିଳିଛି, ଦାଉଦ ପାକିସ୍ତାନ ସରକାରକୁ ମେଡାଲ ଦେବାକୁ ବାଧ୍ୟ କରିଥିଲା ବୋଲି କୁହାଯାଏ। ଟ୍ରୋଲରଙ୍କ ଅଭିଯୋଗରେ ସତ୍ୟତା ମଧ୍ୟ ରହିଛି, କାରଣ ଦାଉଦ ଏତେ ଶକ୍ତିଶାଳୀ ଯେ ଏହା ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କକୁ ବି କରଜ ଦେଇଥାଏ। ଏଣେ ଦାଉଦ ପ୍ରେମରେ ପଡ଼ିଥିବା ମେହବିସ୍ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ଦେଖିବାକୁ ଲାଗିଲେଣି। ଏକ ସାକ୍ଷାତକାରରେ ଲଲିଉଡ଼ର ଏହି ହିରୋଇନ୍ କହିଛନ୍ତି ଯେ କ୍ରିକେଟରରୁ ଆସି ଯଦି ଇମ୍ରାନ ପ୍ରଧାନମନ୍ତ୍ରୀ ହୋଇପାରିଲେ ମୁଁ କାହିଁକି ହୋଇପାରିବିନି। ଏମିତିରେ ମେହବିସ୍ଙ୍କ ଏହି ସ୍ୱପ୍ନ ମଧ୍ୟ ଅସମ୍ଭବ ନୁହେଁ। ଯଦି ପ୍ରେମିକ ଦାଉଦ ଚାହିଁବ, ତେବେ ମେହବିସ୍ ଦିନେ ମ୍ୟାଡାମ ପ୍ରାଇମ ମିନିଷ୍ଟର ହୋଇଯିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।